ମୁଁ ସୁଜାତା। ଆଜି ଆଉ ଏକ ନୂଆ କବିତା ଶୁଣିବା। କବିତାର ଶୀର୍ଷକ ହେଉଛି ଜୀବନର ଚଲାପଥେ। ଜୀବନର ପ୍ରତି ମୁହୂର୍ତ୍ତରେ ମୁଁ ଜଳେ, ଆଉ ଜଳି ପୋଡ଼ି ଛାରଖାର ହୋଇଯାଏ ବିକ୍ଷିପ୍ତ ତତଲା ବାଲୁକାରେ ଖାଲି ପାଦ ପରି। ବିକ୍ଷିପ୍ତ ତତଲା ବାଲୁକାରେ ଖାଲି ପାଦ ପରି ଅର୍ଦ୍ଧଦଗ୍ଧ ଅବସ୍ଥାକୁ ସାଉଁଟି ପାରେ। ଚାଲି ଚାଲି କ୍ଳାନ୍ତ ହୋଇଯାଏ ପାଦ ଦୁଇଟି। ମସ୍ତବଡ଼ ଭୁଲଟାଏ ସାମ୍ନାରେ ଉପସ୍ଥିତ ହୁଏ, ଚପଲର ଆବଶ୍ୟକତା ମନେ ହୁଏ। ଧେତ୍, ଆଜିକାଲି ମନଟା ସ୍ଥିର ନାହିଁ, ଖାଲି ଅବିଚଳ ହୁଏ। ହେବନି ବା କେମିତି? ସିଏ ତ ଏବେ ନୂଆ ନୂଆ ଶିଖୁଛି। ଅନ୍ୟ ପାଇଁ ଜୀବନ ବଞ୍ଚିବା ଜରୁରୀ ନୁହେଁ, ନିଜ ପାଇଁ ବଞ୍ଚିବା ଶ୍ରେୟସ୍କର। ଖାଲି ଏଇ ଯେ ଚିନ୍ତା ମନକୁ ଆସିବା କଥା, ପୁଣି କେବେ କେବେ ଅଦୃଶ୍ୟ ବି ହେବା କଥା। କଥାରେ ଅଛି ପରା, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଅନ୍ୟ ଚିନ୍ତାରେ ବ୍ୟଗ୍ର ହୋଇ କହିବା ଅନୁଚିତ। ଦୁନିଆକୁ ଭିନ୍ନ ଦୃଷ୍ଟିରେ ଦେଖିବା ଜରୁରୀ। କିନ୍ତୁ ତାହା କ'ଣ ସମ୍ଭବ? କିନ୍ତୁ ତାହା କ'ଣ ସମ୍ଭବ? ହଁ, କ'ଣ ବା ଏଠି ସମ୍ଭବ ନୁହେଁ? ହଁ, କ'ଣ ବା ଏଠି ସମ୍ଭବ ନୁହେଁ? ଚିହ୍ନା ମୁହଁ କେତେ ଶୀଘ୍ର ବଦଳେ, କେତେ ଅଚିହ୍ନା ନିଜର ହୁଅନ୍ତି। ଏ ତ କେବଳ ମନର ଉଚ୍ଚଟ ଭାବନା। ସତ ହେଲା, ମଣିଷର ବଦଳି ଯିବା ତ ସ୍ୱାଭାବିକ କଥା। ଅନ୍ୟର ମଙ୍ଗଳ ପାଇଁ ଜଳାଞ୍ଜଳି ଦେବା ଜୀବନ ମାନେ ହିଁ ସଂସାରର ମାୟାରେ ଜଳିପୋଡ଼ି ପାଉଁଶ ହେବା। କେତେ ସମ୍ପର୍କର ସ୍ରୋତ ଲେଉଟି ଯାଇଛି, ସମୁଦ୍ରର ଢେଉ ଭଳି ଦୂରେଇ ଯାଇଛି। ସବୁ ଚିରସ୍ଥାୟୀ ନୁହେଁ, ଏହା ସତ୍ୟ। ସବୁ ଚିରସ୍ଥାୟୀ ନୁହେଁ, ଏହା ସତ୍ୟ। ତଥାପି ସତ୍ୟ ଶୁଣିବାକୁ ଅସହ୍ୟ ମନେ ହୁଏ। ଦୁନିଆକୁ କେତେ ବା ଚିହ୍ନିଛି ଜଣେ? ତାର ପ୍ରତିଦିନ ନୂଆ ରୂପର ସମ୍ଭାର, ତାର ପ୍ରତିଦିନ ନୂଆ ରୂପର ସମ୍ଭାର। କେତେ କଥା ଅଛି ଏ ଦୁନିଆରେ, ଅମାପ ତାହା ମାପିବା ଅସମ୍ଭବ, ଅମାପ ତାହା ମାପିବା ଅସମ୍ଭବ। ଧନ୍ୟବାଦ।